ମଲେଇ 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 ଧଳା ଆଇସ୍କ୍ରିମ୍ ନାଲି ଆଇସ୍କ୍ରିମ୍ ଏମିତି କହିଗଲା ବେଳକୁ ଡଲି ଭାରି ହେରେ ଜଗଣିକିଆ ତୋତେ ଆଉ କେଉଁଠି ମିଳୁନି ତୁ ଚାଲି ଯାଉଛୁ ମୋରି ଦୁଆରେ ବିକିବାକୁ। ମୁଁ କ'ଣ ତୋ ଦୁଆରରେ ବିକିବିନି ଆଉ କ'ଣ ମୁଁ ଯାଇ ଚନ୍ଦ୍ରମଣ୍ଡଳରେ ବିକିବି? ହଇରେ କାଶିଆ କପିଳା ବେଲେ ମାମୁଁ ଆଇଲା ବେଲେ ସେ ରୁଗାଳି କରୁଛି ବେଲେ ତୁମେ ଖାଇବାକୁ ନ ଦେଇ ହେଲେ କବାଳ ଦେଇ ଶୋଇଲେ କି ସେମିତି କହିବୁନି ବାବା ମୋତେ ବିଜାର କଥାବାର୍ତ୍ତା କରିବୁନି ବେଲେ କହିଲା ବେଳକୁ ତମେ ମାମୁଁଙ୍କୁ ଆଇଲେ ବସେଇଲେ ବରଣ୍ଡାରେ ବସେଇ ଦେଉଛ କି? ଆଜି ଆମେ ଏମିତି ଗୋଟିଏ କଳାକାରଙ୍କ ପାଖରେ ପହଞ୍ଚିଛୁ କେବଳ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଧ୍ୟ କୋଣେ ଅନୁର କୋଣରେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ଆଉ ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବିନି ତାଙ୍କର, ଖାଲି ଏତିକି ଜାଣନ୍ତୁ ତାଙ୍କୁ ସୁର ଅଜା କହିଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ପରିଚିତ। ତାଙ୍କୁ ଆଜି ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଅଛି ଆଜ୍ଞା। ଅଭିନୟ ଜୀବନ କେମିତି କ'ଣ ଚାଲିଛି? ଅଭିନୟ ଜୀବନ ଅବଶ୍ୟ ମୋତେ 73 ବର୍ଷ ହେଲାଣି। 73 ବର୍ଷ ଭିତରେ ମୁଁ ସର୍ଟ ଉପରେ ଠିଆ ହେଲେ ମୁଁ ସବୁବେଳେ ଚେଷ୍ଟା କରେ ରିଏଲିଷ୍ଟିକ୍ କରିବା ପାଇଁକା ଏବଂ ନ୍ୟାଚୁରାଲ୍ ଡାଇଲଗ୍ ସାଙ୍ଗରେ ଯଦି ଦରକାର ପଡ଼େ ଓନ୍ କ୍ରିଏସନ୍ ଡାଇଲଗ୍ ବି ତା ଭିତରେ ପୁରେଇ ଦିଏ। ନ୍ୟାଚୁରାଲ୍ ଆକ୍ଟିଭିଟିଜ୍କି ମୁଁ ଟିକେ ପସନ୍ଦ କରେ ଆଉ ସେ ବି ଛାଁ ନ୍ୟାଚୁରାଲ୍ ହେଇଯାଏ। ତେଣୁ ଡାଇରେକ୍ଟର ମାନେ ପସନ୍ଦ କରନ୍ତି। ତେଣୁ ଭଗବାନ ଦେହରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ମୋର ଜେନେରାଲ୍ ମୁଁ ନିଜର ଗୋଟେ ଶବ୍ଦ ୟୁଟିଲାଇଜ୍ କରେ ଯେ ପବନ ବାହାରିଗଲେ ବେପାର ସରିଲା, କଥା କହିଲା ଖୁଡ଼ିକିନି ଆତ୍ମା ଯାଉଛି ଉଡ଼ିକି। ତେଣୁ ପବନ ଥିବା ପର୍ଯ୍ୟନ୍ତ ସୃଷ୍ଟି ଚାଲିଥିବ, ପବନ ଚାଲିଗଲେ ଇଭିନ୍କି ଅତି ଅନ୍ତରର ବନ୍ଧୁ ସେ ବି ମୋ ଶବ ଛୁଇଁବନି, କାହିଁକିନା ଶବଟା ଛୁଇଁଦେଲେ ମାନେ ପ୍ୟାଣ୍ଟ ସାର୍ଟ ଧୋଇବାକୁ ପଡ଼ିବ। ତେଣୁ ପବନ ବାହାରିଗଲେ ବେପାର ସରିଲା। ତେଣୁ ଦେହଟି ଭଲ ଅଛି, ମୁଖ୍ୟ ଜିନିଷ ହେଉଛି ଶରୀର ସୁସ୍ଥ। ଶରୀର ଯଦି ସୁସ୍ଥ ରହିଲା ମନ ପ୍ରଫୁଲ୍ଲ ରହିବ, ଆଉ ମନ ପ୍ରଫୁଲ୍ଲ ରହିଲେ ଅଭିନୟ କରିବା ପାଇଁ କିଛି ଅସୁବିଧା ନାହିଁ। ଆପଣ ଅଭିନୟ ଜୀବନ କେତେ ବର୍ଷ ହେଲା ଆରମ୍ଭ କଲେଣି? ଅଭିନୟଟା ଆରମ୍ଭ କଲିଣି କେବେଠୁ ଯଦିବା କୁହାଯିବ ପାର୍ଟିକୁଲାର 1972 ମସିହାରୁ। 72 ମସିହାରୁ ଆଜ୍ଞା କଥା ହେଉଛି କ'ଣ ସତ କଥା, ହାର୍ଟଲି ସ୍ପିକିଂ, ଷଣ୍ଢ ଯିଏ ମା ପେଟରୁ ଜଟ। ଯାହା ପାଖରେ ଭଗବାନ ଗୋଟେ ପ୍ରତିଭା ଦେଇଥିବେ ସେଇଟା ଈଶ୍ୱର ଦାନ। ଈଶ୍ୱରଙ୍କର ହିସାବ ଯଦି ତୁମ ପାଖରେ ସେ ଅବଦାନଟା ଅଛି, ତେଣୁ ମୁଁ ଜାଣିଛି ଏତିକି ଯେ ଅନୁଭବ କଲେ ଅଭିନୟ କରିବ। ତେଣୁ ଅନୁଭବ କରେ, ଅଭିନୟ କରେ। ଆଉ ପିଲାଟି ଦିନରୁ ସମସ୍ତେ ସେଇ ଗୋଟିଏ କଥା କହୁଥିବେ, କାହିଁ କିଛି ହସୁନଥିବେ, କିନ୍ତୁ ମୁଁ ସେଇ କଥାଟା କହିବି କାହିଁ ଲୋକଟି ହସନ୍ତି। ମୁଁ ଭାବିଲି ମୋ କଥାରେ କହିବାର ଗୋଟେ ତାତ୍ପର୍ଯ୍ୟ କିଛି ଅଛି ଯେଉଁଥିପାଇଁ ଲୋକମାନଙ୍କ ଦୃଷ୍ଟି ଆସୁଛି। ତେଣୁ ଏମିତି ମୋ ନେଚର ହେଲା କଥାବାର୍ତ୍ତାର ଗୋଟେ ଅଲଗା ପ୍ରକାର କଥାବାର୍ତ୍ତା। ତେଣୁ ପ୍ରଥମେ ଆରମ୍ଭ ହୋଇଥିଲା କଲେଜ କ୍ୟାରିୟର। ବାପା ମା ଆପଣଙ୍କ ଅଭିନୟ ଜୀବନକୁ ସପୋର୍ଟ କରିଥିଲେ ପିଲାବେଳୁ ନା ସପୋର୍ଟ କରିନଥିଲେ? ନା ବାପା ମା ଜାଣନ୍ତିନି, ମୁଁ ଲୁଚି ଛପିକିରି କରିଦିଏ। କରିଦେଲା ପରେ ବାପାଙ୍କୁ ଆସିକିରି ବି ବୋଉକୁ କହନ୍ତି, ହେ ତୋ ପୁଅ ବଢ଼ିଆ ଆକ୍ଟିଂ କରୁଛି ଆଉ, ମାନେ ମିଛରେ ମିଛରେ ଗୋଟେ ମଦୁଆ ଆକ୍ଟିଂ କରୁଥିବି, ମିଛରେ ଗୋଟେ ଗଞ୍ଜୁଡ଼ିଆ ଆକ୍ଟିଂ କରୁଥିବି, ଗୋଟେ କ'ଣ ଗୋଟେ ମୁଣ୍ଡରୁ ଢୁକିଦା କରିଦିଏ। ସେଠୁ ଆସିକି ଗାଁ ମାଇପାସ କହେ ତୋ ପୁଅ ମଦ ଖାଇ ବୁଲୁଛି। ନା ନାଇଁ ବା ମୋ ପୁଅ କାହିଁ ମଦ ଖାଇବ। ସେଠୁ ଆଇଲା ପରେ ହେଇରେ ମୋ ବୋଉ ମୋତେ ପଚାରିବ, ହେଇରେ ତୁ ଆଉ ମଦ ଖାଇଥିଲୁ କ'ଣ ସେ ନାଳ ବନ୍ଧ ଉପରେ ବୁଲୁଥିଲୁ? ନାଇଁଲେ ବୋଉ ମୁଁ ସେମିତି ଥଟ୍ଟା କରୁଥିଲି ନା। ସେ ଭଲ ଭାବରେ ଜାଣିଛି ପୁଅ ମୋର ଗୋଟେ ଅଭିନୟ କରେ। ତେଣୁ ଚାଲିଛି। ବୋଉ ବି ଅଭିନୟ ଦେଖିଛି, ବାପା ବି ମୋ ଅଭିନୟ ଦେଖିଛନ୍ତି ଏଇ ସିନେମା ଟିଭି ମାଧ୍ୟମରେ। ସିନେମାଠୁ ୟୁଟ୍ୟୁବ ଆପଣ ବହୁତ ପରିଚୟ ଦେଇଛି। ହଁ, ଅତିରିକ୍ତ ଭାଇରାଲ ହେଇଛି ଆପଣ ମନ ଥିବ ଗୋଟେ ଡାଇଲଗ ମଲେଇ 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 ମଲେଇ। ଆପଣ ଶୁଣନ୍ତୁ, ମୁଁ ଏବେ ବି ଗୋଟିଏ କଥା ଆପଣଙ୍କ ଦୃଷ୍ଟିକୁ ଆଣିବି ଯେ ଓଡ଼ିଶାରେ ଯେତେ ୟୁଟ୍ୟୁବର ଅଛନ୍ତି, ମାନେ ରାଜୁ ଦାସଠୁ ଆରମ୍ଭ କରିକିରି ଯେତେ ଅଛନ୍ତି ଓଡ଼ିଶାରେ, ମାନେ ପ୍ରାୟ ଅଧିକାଂଶ ୟୁଟ୍ୟୁବର କେଉଁଠୁ ନମ୍ବର କଲେକ୍ସନ୍ କରନ୍ତି ମୁଁ ଜାଣିନି, ଡାକନ୍ତି। ମୁଁ ଯଦି ଟାଇମ୍ ଥିବ ମୁଁ ଯାଏ ଏବଂ କରିକି ଆସେ। ତେଣୁ ସମସ୍ତଙ୍କ ପାଖରେ ମୁଁ ଗୁଲୁଆଠାରେ ଆରମ୍ଭ କରିଛି, ବଣ୍ଟି ସାଙ୍ଗରେ କରିଛି, ରାଜୁଆ ସାଙ୍ଗରେ କରିଛି, ସମସ୍ତଙ୍କ ସାଙ୍ଗରେ କରିଛି, ଦେବା ସାଙ୍ଗରେ କରିଛି ଭଦ୍ରକର, ଦେବା ଥରେ ଡାକିଲା। ତେଣୁ ଏମିତି ପ୍ରାୟ ହିସାବ କରି ଦେଖିଲେ ମୁଁ ମୋ ଅଭିନୟ ଉପରେ ମୁଣ୍ଡ ଦିଏ। ଆଉ କୁଆଡ଼େ କିଏ କେତେ। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ମୋତେ ବି ପଚାରନ୍ତି କେତେ ରେମୁନେସନ୍ ଦେବୁ। ମୁଁ କହିଲି ଭାଇରେ ଦେଖ, ମୁଁ ରେମୁନେସନ୍ ମତଲବରେ କାମ କରୁନି, ଅଭିନୟ ଭଳିଆ ଜୀବନ କାଳ ଭିତରେ କରିବି, ଇଏ ହେଉଛି ମୋର ଲକ୍ଷ୍ୟ। ଆଉ ତଥାପି ମୁଁ ଅଭିନୟ କରିସାରିଲା ପରେ ମୋ ପାରିଶ୍ରମିକ ଦିଅନ୍ତି, ସ୍ପଣ୍ଟାନିୟସଲି ଦିଅନ୍ତି। ମୋର କେବେ ବି ମୁଁ ମନ ଯାହା ଯିଏ ଦେଲା ସେଥିରେ କିଛି ମନ ଦୁଃଖ କରେ ନା କି ଭାବେ ନା। ତାପରେ ଏଇଟା ତ ଆମର ପେସା ନୁହେଁ। ମୁଁ ରିଟାୟାର୍ଡ଼ କରିଲିଣି, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି,
ଗଭର୍ଣ୍ଣମେଣ୍ଟ ଚାକିରି ପରେ ପେନସନ୍ ବି ପାଉଛି। ତେଣୁ ମୁଁ ଏ ଅଭିନୟ ପଇସାକୁ ସେତେଟା ଗୁରୁତ୍ୱ ଦିଏ ନା। ତଥାପି ସେମାନେ ଭଲ ରକମ ଦିଅନ୍ତି, ମିଛ କାହିଁ କହିବି। କୌଣସି ୟୁଟ୍ୟୁବର ମୋ ପାଇଁ କେହି ନେଗ୍ଲେକ୍ଟ କରୁନାହାନ୍ତି, ସମସ୍ତେ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କେତୋଟି ଡାଇଲଗଟା ସାର୍ ସେ ଡାଇଲଗଟା କ'ଣ ଥିଲା ଟିକେ ଦର୍ଶକ ବନ୍ଧୁ ଟିକେ ଶୁଣିବାକୁ ଚାହୁଁଥିଲି। ସେ ମଲେଇ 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 ସେଇଟା ଗୋଟେ ଭଲ ଭାଇରାଲ ଭିଡ଼ିଓଟେ ଥିଲା। ଆଉ ତା ଦେହରେ ଘଟଣା ହେଇଛି କ'ଣ, ଯେତେବେଳେ ଭୁବନେଶ୍ୱରରେ ସେ ଆମର ସୁଜିତ କୁମାର ଜେନା, ମାନେ ସିଏ ବଡ଼ ସଙ୍ଗୀତ ମହାବିଦ୍ୟାଳୟ ପିଲା, ଭଲ ପିଲାଟେ ଏକଦମ ଅତି ନିଷ୍ଠାବାନ ପିଲାଟେ। ସିଏ କାମ କରିବ ଯେଉଁ କାମ ସେ ନିଜେ ସ୍କ୍ରିପ୍ଟ ଲେଖେ, ନିଜେ ବି ଡିରେକ୍ସନ୍ ଦିଏ। ତାରି ଭିତରେ ସେ ଗୋଟେ ମଲେଇ ଆଇସ୍କ୍ରିମ୍ର ଗୋଟେ କନସେପ୍ଟ କରିଥିଲା। ସେଇ କନସେପ୍ଟରେ ଏଠୁ ମୋତେ ବି, ମୁଁ ତାର ବି ରେଗୁଲାର କାମ କରିଛି। ସେଠୁ ମୋତେ କହିଲା ଭାଇ ଆଜି ତୁମେ ହିରୋ। ମୁଁ କହିଲି କ'ଣ ହିରୋ? ମୁଁ ଶଳା ହିରୋ କ'ଣ ମୋତେ କହୁଛୁ? ଶଳା ମୁଁ ଯେଉଁ ଚେହେରା ମୋତେ ହିରୋ ଭଲ ଲାଗିବ ନା, ଦେଖିବନି ତୁମେ। ତାପରେ ମୋ ସାଙ୍ଗରେ ସେ ଡଲି ବୋଲି ଗୋଟେ ଝିଅଟେ କରୁଥିଲା, ମାନେ ବଢ଼ିଆ କୋଅପରେଟ୍ କରିଥିଲା। ଆଉ ମଲେଇ ଖରା ଦିନ ପୁରା 45 ନା 42 ଡିଗ୍ରୀ ଟେମ୍ପରେଚର୍। ଓ ଯେଉଁ ଖରାରେ ଆଜ୍ଞା ବିଶ୍ୱାସ କରିବନି, ସତ କଥା କହୁଛି, ସେ ଏପିସୋଡ଼ଟି ଭଲ ଦମ୍ରେ ବାହାରିଥିଲା। ଲୋକମାନେ ବି ତାକୁ ଆଦୃତ କରିଥିଲେ। ତା ଦେହରେ ତ ମୋର ଡାଇଲଗ୍ ଥିଲା, ମଲେଇ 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 ଧଳା ଆଇସ୍କ୍ରିମ୍ ନାଲି ଆଇସ୍କ୍ରିମ୍, ଏମିତି କହିଗଲା ବେଳକୁ ଡଲି ଭାରି ହେରେ ଜଗଣିକିଆ, ତୋତେ ଆଉ କେଉଁଠି ମିଳୁନି, ତୁ ଚାଲି ଯାଉଛୁ ମୋରି ଦୁଆରେ ବିକିବାକୁ। ମୁଁ କ'ଣ ତୋ ଦୁଆରେ ବିକିବିନି, ଆଉ କ'ଣ ମୁଁ ଯାଇ ଚନ୍ଦ୍ରମଣ୍ଡଳରେ ବିକିବି? ଏମିତି ବି ହେଇଥିଲା। ଡାଇଲଗରେ ଆପଣ ମନକୁ କହିଥିଲେ ନା ଲେଖା? ନାଇଁ, ସେ କନସେପ୍ଟ ଥାଏ, ଲେଖା ଥାଏ, ତାକୁ ନିଜେ ଇମ୍ପ୍ରୋଭାଇଜ୍ କରିବାକୁ ପଡ଼େ ଆଉ। ଆଜି ପର୍ଯ୍ୟନ୍ତ କେତୋଟି ଚଳଚ୍ଚିତ୍ରରେ ଅଭିନୟ କଲେଣି? ତଥାପି 20ରୁ କମ୍ ହେବ ନାହିଁ। ଛୋଟ ଛୋଟ ଚରିତ୍ର କରେ। ସେଇ ଛୋଟ ଚରିତ୍ର ହେଲେ ବି ସେ ମାନେ ସିନେମା ଭିତରେ ଗୋଟେ କ୍ୟାରେକ୍ଟର ଥିବ। ତେଣୁ ଏମିତି କେଉଁ ଚରିତ୍ର ଆପଣଙ୍କୁ ରାତାରାତି ପରିଚିତ କରିପାରିଥିଲା? ରାତାରାତି ପରିଚୟ କରିଥିଲା ଏଇ ମଲେଇ ଗୋଟେ ୟୁଟ୍ୟୁବରେ କରିଥିଲି, ଏବଂ ରାଜୁ ଦାସର ଗୋଟେ ଭଲ କମେଡ଼ି, ମାନେ କରୋନା ପିରିୟଡ଼ରେ ସେତେବେଳେ ସିଏ ମୋତେ କହିଲା ଭାଇ ଆଉ ତୁମ ନମ୍ବର ମୁଁ ପାଇଲି, ଆଉ ସେ କ୍ୟାରେକ୍ଟରଟା ଟିକେ ତୁମେ କରିବ। ମୁଁ କହିଲି ଆଚ୍ଛା ହଉ କରିବି। ତ କରୋନା ପିରିୟଡ଼, ଗାଡ଼ି ମଟର ବନ୍ଦ, ସୁଟିଂ ତ ବନ୍ଦ। ସେତେବେଳେ ମୁଁ OTVରେ ଆମର ଗୋଟେ ଦେଉଥାଏ ମେକିଂ ନ୍ୟୁଜ୍, ଭୁବନେଶ୍ୱରରେ ସୁଟିଂ ହୁଏ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଭୁବନେଶ୍ୱର ଗଲେ କରିଦେବା ଆଉ। କରୋନା ପିରିୟଡ଼ ଥିଲା, ରାଜୁ ଦାସ ଭିତରୁ ମୋତେ ଯେଉଁ ସିଲେକ୍ସନ୍ କରିଥିଲା ସେ ମାମୁଁ ଚରିତ୍ରଟା କରିବି ବୋଲି, ଦୁଇ ଘର କୁଣିଆ। ସେଠୁ ମୁଁ ଚିହ୍ନା ନାହିଁ ପରିଚୟ ନାହିଁ, ମୁଁ କହିଲି ହଉ ଯିବି। ସେ ବି ଫର୍ଚୁନେଟଲି ମୋରି ଘର ପାଖରେ ହିଁ, ଡୁମଡୁମା ଘର ପାଖରେ ହିଁ କଲା। ମୁଁ ଯାଇ ପହଞ୍ଚିଲି, ଏଠୁ ସେ କଲା। କରିବା ଭିତରେ ସେ ଡାଇଲଗ୍ଟା ପ୍ଲେନ୍ ଡାଇଲଗ୍ ଥିଲା। ମୁଁ କହିଲି ଆରେ ରାଜୁ, ମୁଁ ଏଟାକୁ ବ୍ରହ୍ମପୁର ନେଇଯିବି କି? ନା ହଁ, ଯଦି ତୁମେ ବ୍ରହ୍ମପୁର ଫ୍ଲୁଏଣ୍ଟ କହିପାରିବ। ମୁଁ କହିଲି ହଁ, ମୁଁ ଆରାମସେ କହିପାରିବି। ନା ଠିକ୍ ଅଛି ନେବା। ବ୍ରହ୍ମପୁର ନେଇଥିଲି, କରିଥିଲି। ଆଉ ସେ ଇଏଟା ସେଟା ପ୍ରାୟ 10 ମିଲିୟନ୍ ପାଖାପାଖି ପଳେଇଲାଣି। ଏବଂ ଏତେ କମେଣ୍ଟସ୍ ମୋରି ଉପରେ ହିଁ ଆସିଲା, ମାନେ ତେଣୁ ମୁଁ ନିଜକୁ ଭାବେ ଯେ ଭଗବାନଙ୍କର ଏଗୁଡ଼ା ଦାନ। ମୁଁ କିଛି ଅଭିନୟରେ ଜାଣିନି। ବ୍ରହ୍ମପୁର ଭାଷା ଥିଲା ନା ନର୍ମାଲ ଭାଷା ଥିଲା? ନା ବ୍ରହ୍ମପୁର, ମୁଁ ବ୍ରହ୍ମପୁରୀ କହିଛି। ସେ ନର୍ମାଲ କହିଥିଲେ? ତାଙ୍କର ସବୁ ନର୍ମାଲ ଭଏସ୍, କିନ୍ତୁ ମୋର ବ୍ରହ୍ମପୁରୀ ଭଏସ୍ ଥିଲା। ମନେ ଅଛି କି ସେ ଡାଇଲଗ? ହଁ, ଡାଇଲଗ୍ ଅଛି। କହିଲେ ଟିକେ। ହଇରେ କାଶିଆ କପିଳା ବେଲେ ମାମୁଁ ଆଇଲା ବେଲେ ସେ ରୁଗାଳି କରୁଛି ବେଲେ ତୁମେ ଖାଇବାକୁ ନ ଦେଇ ହେଲେ କବାଟ ଦେଇ ଶୋଇଲେ କି? ସେମିତି କହିବୁନି ବାବା, ମୋତେ ବିଜାର କଥାବାର୍ତ୍ତା କରିବୁନି ବେଲେ କହିଲା ବେଳକୁ ତମେ ମାମୁଁଙ୍କୁ ଆଇଲା ବସେଇଲେ ବାରଣ୍ଡାରେ ବସେଇ ଦେଉଛୁ କି? ବେଲେ ଭିନ୍ନ ହେଇଗଲେ କିରେ? ଏଇଭଳିଆ ଟାଇପ୍ର ଯାଇଥିଲା, ଏବଂ ଭଲ ବି ଆଦୃତ ହେଇଥିଲା, ଅତି ସୁନ୍ଦର। ତାପରେ ପୁଣି କ'ଣ କରିଥିଲା ଯେ ବାପା ଚାଲିଗଲେ, ତା ଦେହରେ ବି ମୋତେ ବଡ଼ ବାପା ଚରିତ୍ର ଦେଇଥିଲା ରାଜୁ। ରାଜୁର ପ୍ରାୟ ଅଧିକାଂଶ କନସେପ୍ଟରେ ମୋତେ ହିଁ ନିଏ। ଆଉ ମୁଁ ଯେଉଁ ମୋତେ ନେଇକି ଯେଉଁଗୁଡ଼ା କରିଥାଏ ଭଲ ସେ ଭିଉଅର୍ସ ଯାଏ ବୋଲି ରାଜୁ ବି ସ୍ୱୀକାର କରିଛି, ନାଇଁ ଭାଇ ତୁମ ସାଙ୍ଗରେ ବଢ଼ିଆ ଲାଗୁଛି। ମାନେ କଥା ହେଉଛି କ'ଣ ଆଜ୍ଞା, ଅଭିନୟଟା ହେଉଛି ସମସ୍ତେ କରିପାରିବେ, ଅଭିନୟ ସମସ୍ତେ କରିପାରିବେ, କିନ୍ତୁ ଭଗବାନ କାହାକୁ ସପୋର୍ଟ କରୁଛନ୍ତି ସେଇଟା ଜାଣିବାର ଅଛି।